ନମସ୍କାର, ଦିବ୍ୟାଂଶୀ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ କଖାରୁ ଫୁଲରେ ତ ଅନେକ ପ୍ରକାର ରେସିପି କରୁଥିବେ। ଚାଲନ୍ତୁ, କଖାରୁ ଫୁଲରେ ଗୋଟେ ନୂଆ ରେସିପି ତିଆରି କରିବା। ତ ତା ପାଇଁ ଆମକୁ ଏଠି ଦରକାର କଖାରୁ ଫୁଲ ଯେଉଁ ଥିଲା, ଫାଷ୍ଟ ମୁଁ ତାକୁ ଧୋଇକି ଏଠି କାଟିକି ରଖିଦେଇଛି। ଆଳୁ ଦୁଇଟା ଚୁନ ଚୁନ କରି କାଟିକି ରଖିଦେଇଛି। ଟମାଟର ଗୋଟେ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ରସୁଣ ପାଣିରେ ଭିଜେଇକି ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ୟାକୁ। ତାପରେ ଏଠି ଅଳ୍ପ କିଛି ଧନିଆ ପତ୍ର ନେଇଛି। ତ ଆମେ ଏସବୁକୁ ନେଇ ପ୍ରସ୍ତୁତ କରିବା ଆଜି କଖାରୁ ଫୁଲରେ ଏକ ରେସିପି। ଏଇଟା ପୁରା ଛତୁ ଭଳି ଟେଷ୍ଟ ଲାଗିବ। ତ ଫାଷ୍ଟ ଆମେ କ'ଣ କରିବା ନା, କଢ଼େଇ ଗରମ ହେବା ପରେ ସେଥିରେ ସୋରିଷ ତେଲ ଦେଇଦେବା। ଏ ରେସିପିଟି ମୁଁ ସୋରିଷ ତେଲରେ କରୁଛି, କାରଣ ସୋରିଷ ତେଲରେ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଫାଷ୍ଟ କଢ଼େଇ ଭଲସେ ଗରମ ହେଲା ପରେ ସୋରିଷ ତେଲ ପକାଇ, ସୋରିଷ ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇଦେବା। ଫୁଟଣଟି ଭଲକି ଫୁଟିଗଲା ପରେ ତାପରେ ଆମେ ସେଥିରେ ଅଳ୍ପ କିଛି କଟା ହେଇଥିବା ପିଆଜ ପକାଇଦେବା। ତ ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ପକାଇ ତାପରେ ଟିକେ ଖରିକାରେ ଏପଟ ସେପଟ କରିବା ଦେଇକି, ତାପରେ କାଟିକି ରଖିଥିବା ଟମାଟୋ କଟା ଟାଇମ୍ରେ ପକାଇଦେବା। ଏଇ ଟାଇମ୍ରେ ଟମାଟୋ କଟା ପକାଇଲେ ବି ଆଳୁ ଠିକ୍ ଠିକ୍ ଭାବରେ ବି ସିଝିବ, କଲର୍ ବହୁତ ବଢ଼ିଆ ଆସିବ। ତ ଟମାଟୋ ପକାଇଲା ପରେ ତାପରେ ଏଠି ହଳଦୀ ପକାଇଦେବା, ଆଉ କଲର୍ ବହୁତ ବଢ଼ିଆ ଆସିବ ଟମାଟୋ ସହିତ ପକାଇଲେ। ଆଉ ତାପରେ ଆମେ ଲୁଣ ପକାଇଦେବା, କାରଣ ଏଇ ଟାଇମ୍ରେ ଲୁଣ ପକାଇଲେ ଟମାଟର ବି ସଫ୍ଟ ହେଇଯିବ। ତ ତାପରେ ଆମେ ତାକୁ ଏପଟ ସେପଟ କରିବା। ଏପଟ ସେପଟ କଲା ପରେ ମୁଁ ଯେଉଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆମେ ଏଇ ଟାଇମ୍ରେ ପକାଇଦେବା। ପକାଇଦେଇ ତାକୁ କଷିବା। ଆଉ ସୋରିଷ ମସଲା ବେଶୀ ତ କଷିଲେ ପିତା ଲାଗିବ, ତ ତା ପାଇଁ ଆମେ ସେଠି ଅଳ୍ପ ଟିକେ ପାଣି ଦେଇ ଦେଇକି ବାସ୍ ତାକୁ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, କଷି ହେଉଛି। ଏହି ରେସିପିଟି ଆପଣମାନେ କଲେ ପୁରା ଛତୁ ଭଳି ଟେଷ୍ଟ ଆସିବ। ଏହି ପ୍ରୋସେସ୍ରେ କରନ୍ତୁ। ତ ଏବେ କଷି ହେଇଗଲାଣି। କଷି ହେବା ପରେ ଆମେ ଏଠି ଯେଉଁ କଖାରୁ ଫୁଲ କଟା ହେଇ ରହିଥିଲା, ତାକୁ ଆମେ ଏଇ ଟାଇମ୍ରେ ହିଁ ପକାଇଦେବା। ପକାଇଦେଲେ କଖାରୁ ଫୁଲରୁ ପାଣି ବାହାରିବ, ତ ଆମେ ବେଶୀ ପାଣି ବି ଦେବା ଦରକାର ନାହିଁ। ତ ପାଣି ବାହାରିଲେ କଖାରୁ ଫୁଲ ବି ସିଝିଯିବ, ଆଳୁ ଯେଉଁ ଅଳ୍ପ ଥିଲା ସିଏ ବି ସିଝିଯିବ ଆଉ କଷି ହେଇଯିବ ଆଉ ଟିକେ ଭଲସେ। ତ ଏଠି ଦେଖନ୍ତୁ, ଏଠି କଷି ହେଇସାରିଲାଣି, କଷି ହେବା ଚାଲିଛି। ତ ତାପରେ ଆମେ ଅଳ୍ପ ଟିକେ ପାଣି ଦେଇ ଦେଇ ବାସ୍ ତାକୁ ଏପଟ ସେପଟ କରି ଛାଡ଼ିଦେବା, କାହିଁକିନା ପାଣି ଏଥିରେ ବେଶୀ ଦେବାନି, କଖାରୁ ଫୁଲରୁ ବି ବାହାରିବ। ତ ଏଠି ଦେଖନ୍ତୁ, ଏଠି କଷି ହେଇଗଲାଣି ଭଲସେ ଆଉ ଆଳୁ ବି ସିଝିଗଲାଣି। ଦେଖନ୍ତୁ, କଖାରୁ ଫୁଲ ପୁରା ମିଶିଗଲାଣି ଆଳୁ ସହିତ। ଦେଖନ୍ତୁ, ଛତୁ ଭଳି ଦେଖାହେଉଛି ନା? ତାପରେ ଆମେ ଲାଷ୍ଟରେ ଏବେ କ'ଣ କରିବା? ଧନିଆ ପତ୍ର ପକାଇ ବାସ୍ ରେଡ଼ି କରିଦେବା। ତ ଏବେ ରେଡ଼ି ହେଇଗଲା ଛତୁ ତରକାରୀ। ଏଇଟା ପୁରା ଛତୁ ଭଳି ଟେଷ୍ଟ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।